ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ, ଆଜି ବନେଇବା ଘରୋଇ ଦେଶୀ ଷ୍ଟାଇଲ୍ ଚିଙ୍ଗୁଡ଼ି ତରକାରୀ। ଆସନ୍ତୁ। ଦେଖନ୍ତୁ, ମାର୍କେଟରୁ ଚିଙ୍ଗୁଡ଼ି ଆସିଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେଇଛି। ଏବେ ତାକୁ ଭଲ ଭାବେ ସଫା କରି 3ରୁ 4 ଥର ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ଭଲ ଭାବେ ଧୋଇ ଗୋଟେ ପାତ୍ରକୁ କାଢ଼ି ନେଉଛି। ଏବେ ପିଆଜକୁ ପୁରା ଚୁନ ଚୁନ କରି କାଟି ନେବା। ତା ସହିତ ଟମାଟୋକୁ ବି ମଧ୍ୟ କାଟି ନେଉଛୁ। ଟମାଟୋକୁ ଯେତେ ଚୁନ ଚୁନ କରି କାଟି ନେବେ, ତରକାରୀର ସ୍ୱାଦ ସେତେ ଭଲ ହେବ। ମୁଁ ଲଙ୍କାକୁ ମଝିରୁ ଫାଳ କରି ନେଉଛି। ଆପଣ ଚାହିଁଲେ ମଝିରୁ ଚିରି ଦେଇପାରିବେ। ଏବେ ଆଳୁକୁ ପୁରା ପତଳା ପତଳା ଆଉ ଲମ୍ବା ଲମ୍ବା କାଟି ନେଉଛି। ଏବେ ଆଳୁକୁ ଭଲ ଭାବେ ଧୋଇ ନେବା। ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ଏଇଠି ନେଇଯାଇଛି। ମାଛରେ ଏଡ଼୍ କରିଛୁ ସ୍ୱାଦ ଅନୁଯାୟୀ ଲୁଣ। ଗୁଡ଼ରେ ବି ମଧ୍ୟ ସବୁ ମସଲା ଦେଇ ଗୋଳେଇ ନେଉଛି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଭଲ ଭାବେ ତାକୁ ମ୍ୟାରିନେଟ୍ କରି ନେବା। ଦେଖନ୍ତୁ, ଭଲ ଭାବେ ମ୍ୟାରିନେଟ୍ କରିନେଲୁ। ଏବେ 20ରୁ 30 ମିନିଟ୍ ଏବେ ତାକୁ ଛାଡ଼ି ନେବା। ମସଲାରେ ନେଇଛୁ ଅଦା, ରସୁଣ, ଜିରା, ଧଣିଆ। ଦେଖନ୍ତୁ, ମସଲାକୁ ଏବେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଗଲା। ଏବେ ଗ୍ୟାସ୍ ଉପରେ କଡ଼େଇକୁ ବସେଇ ତେଲ ଏଡ଼୍ କରି ନେଇଛୁ। ଏବେ ଆଳୁକୁ ବି ମଧ୍ୟ ଭାଜି ନେଲୁ। ଆଳୁ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେଲୁ। ଏବେ ମାଛକୁ ବି ଏଡ଼୍ କରି ନେଇଛୁ। ମାଛ ବି ଭଲ ଭାବେ ଭାଜି ହେଇଗଲା। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ମାଛ ଭାଜି ସାରିଲା ପରେ ମାଛର ଗୁଡ଼ ଗୁଡ଼ିକୁ ଭାଜି ନେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ସେହି ତେଲରେ ଏଡ଼୍ କରିବା କଟା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଡ଼୍ କରିଲୁ କଟା ଟମାଟୋ। ଟମାଟୋ ନରମ ହେବା ଯାଏଁ ଭଲ ଭାବେ ଭାଜି ନେବା। ଏବେ ଏଡ଼୍ କଲୁ କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ସ୍ୱାଦ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ। ଏବେ ଏଡ଼୍ କରିବା ଅଦା ରସୁଣ ପେଷ୍ଟ, ତା ସହିତ ଗରମ ମସଲା। ମସଲାରୁ ତେଲ ବାହାରିବା ଯାଏଁ ଏବେ ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲାରୁ ତେଲ ବାହାରିଗଲାଣି। ଏବେ ଏଡ଼୍ କରିନେଲୁ ଆଳୁ। ସେହିପରି ଭାବେ ଆଳୁ ଓ ମସଲାକୁ କଷି ନେବା। ଦେଖନ୍ତୁ, ଆଳୁ ଓ ମସଲାରୁ ତେଲ ବାହାରିଗଲାଣି। ଏବେ ଏଡ଼୍ କରିନେଲୁ ପାଣି। ପାଣିକୁ ଏବେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଫୁଟିଗଲାଣି। ଏବେ ଏଡ଼୍ କରିନେଲୁ ଚିଙ୍ଗୁଡ଼ି ମାଛ ଓ ତା ସହିତ ଗୁଡ଼। ଦେଖନ୍ତୁ, ତରକାରୀ ପ୍ରସ୍ତୁତ ହେଇଗଲା। ଏବେ ଗୋଟେ ପାତ୍ରକୁ କାଢ଼ି ନେଲୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମ ଚିଙ୍ଗୁଡ଼ି କଷା ବା ଆପଣ ମାଖା ମାଖା କହିପାରିବେ। ଦେଶୀ ଓ ଗାଉଁଲି ଷ୍ଟାଇଲରେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟି କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆମକୁ ନିଶ୍ଚିତ ସପୋର୍ଟ କରିବେ। ଆପଣଙ୍କ ସପୋର୍ଟ ଆମକୁ ବହୁତ ଜରୁରୀ। ରହୁଛୁ। ଜୟ ଶିରିଡ଼ି ସାଇ।